ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ପୁଣି ଆଉ ଗୋଟେ ଶବ୍ଦ, ସହାୟକ ଶବ୍ଦ ସାହାଯ୍ୟରେ ଅନୁଚ୍ଛେଦ କିପରି ଲେଖିବା ତାହା ଜାଣିବା। ସହାୟକ ଶବ୍ଦ ଗୁଡ଼ିକ କ'ଣ ନା ମହାତ୍ମା ଗାନ୍ଧୀ, ଅକ୍ଟୋବର 2 ତାରିଖ, କରମଚାନ୍ଦ ଗାନ୍ଧୀ, ପୁତୁଲିବାଇ ଗାନ୍ଧୀ, ବାପୁ ଏବଂ ଜାତିର ପିତା, ରବୀନ୍ଦ୍ରନାଥ ଟାଗୋର, ଅହିଂସା, ନାଥୁରାମ ଗଡ଼ସେ। ଆଜି ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କର ଜୀବନୀ ଉପରେ। ଏଇସବୁ ସବୁ ସହାୟକ ଶବ୍ଦ ଗୁଡ଼ିକ ମହାତ୍ମା ଗାନ୍ଧୀଙ୍କ ଜୀବନ ଉପରେ ଲେଖା ହେଇଛି। ଏହିସବୁ ଶବ୍ଦ ନେଇକରି ଆମେ କେମିତିକା ବାକ୍ୟ ଗୋଟେ ଅନୁଚ୍ଛେଦ ଲେଖିବା, ବାକ୍ୟ ଲେଖିବା ବା ଗୋଟେ ବାକ୍ୟ ଲେଖିକି ଗୋଟେ ଅନୁଚ୍ଛେଦ ତାକୁ ତିଆରି କରିବା। କିପରି କରିବା ନା, ଏକ ହେଉଛି ମହାତ୍ମା ଗାନ୍ଧୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ ଗାନ୍ଧୀ ଥିଲା। ତାଙ୍କ ପତ୍ନୀଙ୍କ ନାମ କସ୍ତୁରବା ଗାନ୍ଧୀ ଥିଲା। 5 ନମ୍ବରରେ କ'ଣ, ଗାନ୍ଧିଜୀଙ୍କୁ ବାପୁ ଏବଂ ଜାତିର ପିତା ଭାବରେ ମଧ୍ୟ ଜଣାଯାଏ। ଗାନ୍ଧିଜୀଙ୍କୁ କେହି କେହି ଗାନ୍ଧିଜୀ ବୋଲି କହୁଥିଲେ ମହାତ୍ମା ଗାନ୍ଧୀଙ୍କୁ, ଆଉ କେହି କେହି ବାପୁ ବୋଲି କୁହାଯାଏ ଏବଂ ତାଙ୍କୁ ଜାତିର ପିତା ଭାବରେ ମଧ୍ୟ ଜଣାଯାଏ। ସେ ହେଉଛନ୍ତି ଆମର ଜାତିର ପିତା। ତାପରେ ମହାତ୍ମା ନାମଟି ଗାନ୍ଧିଜୀଙ୍କୁ ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ମହାତ୍ମା ନାମଟି ଗାନ୍ଧିଜୀଙ୍କୁ ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। 7 ନମ୍ବରରେ କ'ଣ ନା, ସେ ଅହିଂସାର ଉପାସକ ଥିଲେ। ସେ ହିଂସା ଆଚରଣ ଜମା କରୁନଥିଲେ। ତାଙ୍କ କହିବାର ଉଦ୍ଦେଶ୍ୟ ଥିଲା ଯେ ଯେଉଁ କାମ ଆମେ କରୁଛେ ତାକୁ ଅହିଂସାର ସହକାର କଲେ କାର୍ଯ୍ୟଟି ଫଳପ୍ରଦ ହୋଇପାରିବ। 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରିକି ହତ୍ୟା କରିଥିଲେ। 1948 ମସିହାରେ, ମାନେ 1947ରେ ଆମ ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହେଲା। 1948 ତା'ର ବର୍ଷକ ପରେ ଦେଶ ସେ ସ୍ୱାଧୀନ କଲେ। ତା'ର ବର୍ଷକ ପରେ ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରିକି ହତ୍ୟା କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ like, share and comment, subscribe କରନ୍ତୁ। Thank you.